ଆପଣମାନେ କେବେ ଆପଣମାନେ ତ ଜାଣିଥିବେ କି ଆଳୁ ମୂଳରେ ହୁଏ ବୋଲି। ମୁଁ ବି ମଧ୍ୟ ଜାଣିଛି ଆଳୁ ମୂଳରେ ହୁଏ। କାଲି ବି ବାବା କହୁଥିଲେ ଆଳୁ ଗଛରେ ଫୁଲ ଫୁଟିଛି, ଆମେ ଦେଖିବା ଚାଲ। ଆପଣ ଦେଖି ଆଜି ଆମେ ଦେଖିବା ଚାଲନ୍ତୁ କି ଆଳୁ ମୂଳରେ ହୁଏ କି କାଣ୍ଡ କାଣ୍ଡରେ ହୁଏ। ଚାଲନ୍ତୁ ଦେଖିବା। ଆପଣମାନେ କେବେ ଆଳୁ ଗଛରେ ଫୁଲ ଫୁଟିବାର ଦେଖିଛନ୍ତି କି? ଯଦି ଦେଖିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆଜି ଆମ ଗଛରେ ଦେଖନ୍ତୁ ଆଳୁ ଫୁଲ ଫୁଟିଛି। ଦେଖନ୍ତୁ ଆଳୁ ଫୁଲ ଫୁଟିଛି। ଆଉ ଦେଖନ୍ତୁ ବିଭିନ୍ନ ଗଛରେ ମଧ୍ୟ ଆଳୁ, ବିଭିନ୍ନ ଗଛରେ ଫୁଲ ମଧ୍ୟ ଟିକେ ଟିକେ ଫୁଟିଲାଣି, ଫୁଟିଲାଣି। ଦେଖନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ଫୁଲ ହେଇଛି। ଆଉ ଏବେ ଏଇଠି ବି ହେଇଛି। ଆମର ଧଣିଆ ଗଛ ହେଲାଣି ମଧ୍ୟ ଧଣିଆ ପତ୍ର। ଇଏ ବି ଗୋଟେ ପ୍ରକାର ଫୁଲ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ଫୁଲ। ଆଉ ଏଇ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ। ଏଇ ବି ଦେଖନ୍ତୁ, ଏଇଭଳିଆ ଏଇ ବି ଫୁଟିଛି। ଏଠି ଆମର ପିଆଜ ଗଛ ଯୋଉ ଲଗା ହେଇଥିଲା। ଆଉ ଏଠି ଦେଖନ୍ତୁ ଏଠି ସୁନ୍ଦର ଫୁଲ, ଆପଣ କେବେ ଦେଖିଛନ୍ତି? ମୁଁ ଆଜି ପ୍ରଥମ ଥର ଦେଖିଛି ଏଇ ଫୁଲ। ଦେଖିପାରୁଥିବେ ଏଇ ଫୁଲ କେଡ଼େ ସୁନ୍ଦର ହେଇଛି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ଆପଣମାନେ ଯଦି ଦେଖିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ଗଛରେ ମଧ୍ୟ ଫୁଲ ଫୁଟିଲାଣି, ଗୋଟେ ଗୋଟେ ଫୁଟିଛି ଆଉ ଗୋଟେ ଗୋଟେ ଫୁଟିଛି, ଫୁଟିବ। ବିମ୍ ଗଛରେ କଷି ହେଇଛି। ବିମ୍ ଗଛରେ ଫୁଲ ଫୁଟିଲାଣି। ଆଉ ମଧ୍ୟ ଆପଣମାନେ ଦେଖିଛନ୍ତି କି ବିମ୍ ଗଛରେ ଫୁଲ ଫୁଟିବାର? ଆମର ମଧ୍ୟ ଫୁଲ ଫୁଟିଲାଣି। ଦେଖନ୍ତୁ ଦେଖନ୍ତୁ ବିମ୍ ଗଛରେ ଫୁଲ ଫୁଟିଲାଣି। ଏଇଠି ବି ଦେଖନ୍ତୁ। ଆପଣମାନେ ଯଦି ନ ଦେଖିଛନ୍ତି ଏଇଠି ଦେଖନ୍ତୁ। ଆପଣମାନେ ଯିଏ ଦେଖି ଯିଏ ଯିଏ ଦେଖିଛନ୍ତି ଆଉ ଯିଏ ଯିଏ ନ ଦେଖିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସବୁ ଆଳୁ ଗଛରେ କଢ଼ ହେଇଛି। ଆଉ ଏଇ ଗଛରେ ଫୁଲ ଫୁଟିଛି, ତଥାପି ଆଉ ସବୁ ଗଛର ଦେଖନ୍ତୁ। ସବୁ ଗଛରେ, ସବୁ ଗଛ ଗୋଟେ ଗୋଟେ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସବୁ ପ୍ରତ୍ୟେକ ଗଛରେ କଢ଼ ଧରିଲାଣି, ଫୁଲ ହେବ। ମୁଁ ତ ଆଜି ଫାଷ୍ଟ ଥର ଦେଖିଲି, ଆପଣମାନେ ବି ଦେଖିଥିବେ। ଏତିକି କହି ଜୟ ଜଗନ୍ନାଥ।